ବାହୁଡ଼ା ଯାତ୍ରାରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆମେ ଆସିକି ପହଞ୍ଚି ଯାଇଛୁ ଆମ ୟୁପିର ଜଗନ୍ନାଥ ମନ୍ଦିର, ଯେଉଁଠି ବାହୁଡ଼ା ଯାତ୍ରା ପାଇଁ ପୁରା ପ୍ରସ୍ତୁତି ସରିସାରିଛି। ଆଉ ବର୍ଷା ଟିକେ ହେଉଛି, ସେଥିପାଇଁ ଆମେ ଯେଉଁଠି ଠାକୁର ଥିଲେ, ମାନେ ତାଙ୍କର ଯେଉଁ 9 ଦିନ ଯେଉଁଠି ଠାକୁର ରହିଥିଲେ ମାଉସୀ ଘର, ସେଇଠି ଆମେ ଏବେ ବସିଛୁ ଗୋଟେ କମ୍ୟୁନିଟି ହଲ୍ରେ। ତ ଚାଲନ୍ତୁ ମୁଁ ରଥରେ ଆପଣଙ୍କୁ ଦେଖାଉଛି କେତେ ଲୋକ ଆସୁଛନ୍ତି, ଆଉ ବର୍ଷା ଯୋଗୁଁରୁ ଏ ବର୍ଷ କମ୍ ଲୋକ ଆସୁଛନ୍ତି। ତ ଚାଲନ୍ତୁ ଯିବା ରଥକୁ। ଏଇଠି ଆପଣ ଦେଖିପାରୁଥିବେ କେତେ ଲୋକ, ଆଉ ଏଇଠି ଯେଉଁ ନନା ଅଛନ୍ତି ସେ ଆମ ଓଡ଼ିଆ ନନା, ଆଉ ପୁରା ଆମର ଓଡ଼ିଶା ଷ୍ଟାଇଲରେ ହିଁ ଏଇଠି ପୂଜା ହୁଏ, ରଥ ଟଣା ହୁଏ, ବାହୁଡ଼ା ଯାତ୍ରା ବି ହୁଏ। ଆଉ ଦେଖିପାରୁଥିବେ ଆପଣ ଭିଡ଼ିଓ ଜରିଆରେ ତିନି ଠାକୁରଙ୍କର ଆଶୀର୍ବାଦ ନେଇ ନିଅନ୍ତୁ। ଆଉ ଦେଖନ୍ତୁ ନନା ସମସ୍ତଙ୍କୁ ଏଠି ଚନ୍ଦନ ଲଗାଉଛନ୍ତି। ଆଉ ବର୍ଷା ପାଇଁ ଏଥର ଟିକେ କମ୍ ଲୋକ ହୋଇଛନ୍ତି, ନହେଲେ ଆହୁରି ବହୁତ ଲୋକ ହୁଅନ୍ତି।
मंदिर परिसर भीतर सब मंदिर अच्छी मु आपन को वीडियो जरिया देखे नौ छी को मंदिर अच्छी एरी जयंती माता मंदिर आ सब मंदिर आज भीतर ही अच्छी पंचमुखी हनुमान शिव सब ठाकुर ए मंदिर परिसर अछंती तो सब मंदिर को मु जाई ठाकुर को दर्शन करनेली आपन भी वीडियो जरिया ठाकुर को आशीर्वाद नै नियंतु Oh.